ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଅଛନ୍ତି, ସମସ୍ତେ ବହୁତ ଭଲରେ ବି ରହିବେ ଆଗକୁ। ଚାଲନ୍ତୁ, ମୋ ଡେ 8କୁ ଆପଣମାନଙ୍କୁ ଜଣାଉଛି ମୁଁ ଆଜି ଦିନସାରା କ'ଣ କଲି। ଫାଷ୍ଟ ସକାଳୁ ଉଠିକି ମୋର ତ ଯେଉଁଟା କାମ ସେଇଟା ମୁଁ ସାରିଦେଲି, କାହିଁକିନା ଗାଧୋଇ ପାଧୋଇ ଠାକୁର ପୂଜା କରି ଆସିକି ସିମେଇ ସନ୍ତୁଳା ବନେଇଲି ସକାଳର ଖାଇବା। ସକାଳର ଖାଇବା କ'ଣ ବନେଇବି, କ'ଣ ବନେଇବି ଭାବିକି ଦେଖିଲା ବେଳକୁ ସ୍ପାଇସି ବାଲା ସିମେଇ ସନ୍ତୁଳା ବନେଇଲି। ଏମିତି ଖାଇଲି ଯେ ସିମେଇ ସନ୍ତୁଳା ଏତେ ଜୋର ଥଣ୍ଡା ଲାଗିଲା, ମୁଁ ଗୋଟେ ଥର ଶୋଇଲି, ଏକାଥର ଲଞ୍ଚରେ ଉଠିଲି। ଲଞ୍ଚରେ ବି ମାଛ ତରକାରୀ ବନେଇଲି। ସେ ଭିଡ଼ିଓ ବି ମୁଁ ଆଣିନାହିଁ, କାହିଁକିନା ମୁଁ ବେଶୀ ଭିଡ଼ିଓ ଆଣିଥିଲେ ପୁରା ବ୍ଲଗ୍ଟା ବଡ଼ ହେଇଯାଇଥାନ୍ତା। ସେଥିପାଇଁ ମୁଁ ସବୁ କାଟି କୁଟିକି ଆଣିଛି। ତାପରେ ମୁଁ ଲଞ୍ଚ ଖାଇସାରିଲା ପରେ ଏଇ ଯେଉଁ ଦେଖୁଛନ୍ତି ନା ଡାଲି, ତାକୁ ଏଥିପାଇଁ ଧୋଉଛି, ରାତିରେ ମୁଁ ଆଜି ବରା 2ଟା ଛାଙ୍କିବି। କେବେ ବି ମୁଁ ଏଇ ଡାଲିର ବରା ଛାଙ୍କିନି, କିନ୍ତୁ ବହୁତ ଜଣ ଛାଙ୍କିବାରେ ମୁଁ ଦେଖିଛି। ଏଇ ଡାଲିକି ଆପଣ କ'ଣ କୁହନ୍ତି ମୁଁ ଜାଣିନାହିଁ। ଆମ ଆଡ଼େ ଏଠି କୁହନ୍ତି ସେଇଟା କ'ଣ, ଏଇଟା ସୁଲା ଡାଲି ବୋଲି କୁହନ୍ତି। ଆପଣ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ କହିବେ। ତ ସେଇଠୁ ମୁଁ ଟିକେ ଡାଲିକି ଲୁଣ ଦେଇକି ମାନେ ବତୁରେଇ ଦେଲି, ମାନେ ମ୍ୟାରିନେଟ୍ କରିଦେଲି। ସନ୍ଧ୍ୟାବେଳେ ଉଠିକି ଫେର ଟିକେ ସନ୍ଧ୍ୟା ଦେଇକି ଗରମ ପାଣି ସହିତ ଲେମ୍ବୁ ଚିପୁଡ଼ିକି ପିଇଦେଲି। ଆମ ଝିଅ ଆସି ପହଞ୍ଚିକି କହିଲା, "କ'ଣ କରୁଛୁ ଦିଦି?" ମୁଁ କହିଲି, "ଏଇଠି ଏ ବରା ଛାଙ୍କିବି ବୋଲି ତା ଦେହର ଭୃସଙ୍ଗ ପତ୍ର, ରସୁଣ ଛେଚା ସବୁ ପକାଉଛି।" ଆଉ କହିଲା, "ହଉ ଠିକ୍ ଅଛି, ଚକୋଲେଟ୍ଟା ଖାଇଦେ, ମୋତେ ବି ବହୁତ ଭୋକ ଲାଗିଲାଣି।" ତା ପାଇଁ ବି କହିଲା ବନେଇବା ପାଇଁ, ଜଲ୍ଦି ଟିକେ ବନା। ସେଇଠୁ ମୁଁ ଏଇଠି ବରା ବନେଇକି ତାକୁ ଡାକିଲି ଖାଇବା ପାଇଁ। ମୁଁ ବି ନିଜେ, ମୋତେ ବି ବହୁତ ଭୋକ ଲାଗୁଥିଲା, ମୁଁ ବି ଆଣିଲି ଖାଇବା ପାଇଁ। ଏଇଠି ଚାଲନ୍ତୁ ଖାଇବା, ଦେଖିବା କେମିତି ହେଇଛି। ବହୁତ ଭଲ ହେଇଛି, ସତ କଥା। ମୁଁ ଫାର୍ଷ୍ଟ ଟାଇମ୍ ମାନେ ଟ୍ରାଏ କରି ବହୁତ ଭଲ ହେଇଛି। ତାକୁ ଏଇଠୁ ଡାକିଥିଲି ଖାଇବା ପାଇଁ। ସେ ଦେଖୁନ ଯେମିତି ମୁଁ ସବୁ ଖାଇଦେଲା ଭଳିଆ ମୋତେ ଚୁରୁଣି ଆଗ ଅନଉଛି। ମୁଁ ସେଇଠୁ କହିଲି ଯେମିତି ହସି ଦେଉଛି। ଚାଲନ୍ତୁ, ମୋର ଭିଡ଼ିଓଟା ଏଇଠି ରହିଛି। ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।